नमस्कार बुलेटिन को स्वागत। भुवनेश्वर राज्य स्तरीय स्वाधीनता दिवस समारोह में मुख्यमंत्री नवीन पटनायक कहते ओडिशार अर्थनीति एक मजबूत स्थिति में आसी पहुंची। भुवनेश्वर प्रदर्शनी पड़िया जातीय पताका उत्तोलन कर मुख्यमंत्री कहते ओडिशार गरीबी कमी लक्ष लक्ष टंकार पूंजी आसुची सबु पंचायत बैंकिंग सुविधा पहुंचाइबा लक्ष्य। मधुबाबू पेंशन योजना नुआ हिताधिकारी सामिल आजु 4 लाख अधिक हिताधिकारी मिल मधुबाबू पेंशन। राज्यर प्रति गांव में मिलिबो बैंक सेवा 4,323 बैंकिंग आउटलेट खोलिबो बोली मुख्यमंत्री घोषणा करिसेंति। चासिं को स्वार्थ को सुरक्षा आमे गुरुत्व देउछु। बीएसकेवाई स्वास्थ्य सेवा क्षेत्र में बड़ सहायक होईछि। ओडिशा आज रूपांतर जुगरे पहुंचिछि आउ सबु क्षेत्र में एही रूपांतर नुआ आशा सृष्टि करिछि। मो सरकार कार्यक्रम में लोकमतर गुरुत्व बढ़िछि। चंद्रयान 3 महाकाश विज्ञान क्षेत्र में गौरव बढ़ाइछि। युवक मानक पाई निजुक्तिर विपुल सुजोग आसुछि। ओडिशार विकास रे समस्तक भागीदारी रहिछि। मा माने आम विकास प्रतिछवि सबु क्षेत्र रे ओडिशा देश पई आदर्श होइछि। नुआ ओडिशा योजना रे लक्ष युवकंकु तालीम देबु। आम ओडिशा नवीन ओडिशा कार्यक्रम आरंभ होइछि। 4,000 कोटी टंकार एही कार्यक्रम आरंभ होइतिबा कहिछन्ति मुख्यमंत्री। आपण जानन्ति मधुबाबू पेंशन योजना रे निकटरे आउ 4 लाख अधिक लोक को सामिल करा जाउछि। आज थारु नुआ बेनिफिशरी माने पेंशन पाइबे। राज्य रो 4,373 अनबैंक पंचायत रे राज्य सरकार बैंकिंग आउटलेट खोलिबा को निष्पत्ति नहीं छंती। एहा द्वारा सबु पंचायत रे बैंकिंग सेवा उड़ीसा आज रूपांतर युगरे पहुंची। शिक्षा स्वास्थ्य टूरिज्म इंफ्रास्ट्रक्चर आदि विश्व सबु क्षेत्र रे 5T प्रिंसिपल रो एप्लीकेशन नुआ आशा सृष्टि करिछि। राज्यर सबु लोक धनी गरीबी मिडिल क्लास समस्ते ए रूपांतर सामिल होइछन्ति। ओडिशार अर्थनीति मजबूत हेउछि। गरीबी कमिछि। ओडिशा को एबे लक्ष लक्ष कोटी टंका रो पूंजी आसुचि। युवक मानक पाई निजुक्ति रो विपुल सुजोग आसीचि। राज्य रो 4,373 आमरो विजु स्वास्थ्य कल्याण योजना ए दिगरे सफलता रो सह सेवा जुगाउछि। उत्तम स्वास्थ्य सेवा निश्चित करिछि। स्वास्थ्य सेवा क्षेत्र रे बड़ रूपांतर आनिछि। मा माने हेउछन्ति फेस ऑफ डेवलपमेंट। मिशन शक्ति आज मा मान को ट्रांसफॉर्मेशन रो इंजन होइछि। से माने एबे विकास रो नेक्स्ट लेवल रे पहुंची छांति। चासी आमरो गौरव। चासी रो स्वार्थ रो सुरक्षा सबु बेले आमरो फोकस होई रहिछि। चासी को क्रॉप इंश्योरेंस प्रीमियम दायित्व राज्य सरकार नहीं छांति। युवक समाज को एम्प्लॉयमेंट करिबा पाए आमे प्रति वर्ष 1 लाख यूथ मानकु नुआ ओडिशा योजना रे तालीम देबू। जगन्नाथ संस्कृति रो सुरक्षा सह प्रति गाँव रे मॉडर्न डिजिटल इंफ्रास्ट्रक्चर बीती रो विकास आमरो लक्ष्य। एति पाए आमे 4,000 कोटी टंका रो आम ओडिशा नवीन ओडिशा कार्यक्रम आरंभ करिछि। गरीब लोक को
ଚାଷୀ ଶ୍ରମିକ ମହିଳା କଳାକାର ଜନଜାତି ସମସ୍ତଙ୍କୁ ସାଥିରେ ନେଇ ଓଡ଼ିଶା ଆଜି ଆଗକୁ ବଢ଼ୁଛି। ଆସନ୍ତୁ ଏକ ସମୃଦ୍ଧ ଓଡ଼ିଶା ଏକ ଟ୍ରାନ୍ସଫର୍ମଡ୍ ଓଡ଼ିଶା ଗଠନ ପାଇଁ ସମସ୍ତେ ମିଳିମିଶି କାମ କରିବା। ବିଜେଡି ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନରେ 77ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଛି। ବିଜେଡି ଉପସଭାପତି ଦେବୀ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ସାଂସଦ ଅମର ପଟ୍ଟନାୟକ, ସୁଲତା ଦେଓ, ବିଧାୟକ ଅନନ୍ତ ନାରାୟଣ ଜେନା, ସୁଶାନ୍ତ ରାଉତ, ମେୟର ସୁଲୋଚନା ଦାସ, ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ବରିଷ୍ଠ ନେତା ପ୍ରସନ୍ନ ପାଟ୍ଟଶାଣୀଙ୍କ ସମେତ ଯୁବ ଓ ଛାତ୍ର ନେତାମାନେ ଉପସ୍ଥିତ ଥିଲେ। ଆଜି ଆମର ପବିତ୍ର ଜନ୍ମଭୂମି ଭାରତବର୍ଷ ତାର 77ତମ ସ୍ୱାଧୀନତା ଦିବସ ବିଜୁ ଜନତା ଦଳର ମୁଖ୍ୟାଳୟରେ ଜାତୀୟ ପତାକାକୁ ସମ୍ମାନ ଜଣାଇବା ସହିତ ଜାତୀୟ ସଙ୍ଗୀତ ଗାନ କରିବା ସହିତ ସମ୍ପନ୍ନ ହୋଇଛି। ଏ ଦିନ ଆମ ସମସ୍ତଙ୍କ ପାଇଁ, ପ୍ରତ୍ୟେକ ଭାରତୀୟଙ୍କ ପାଇଁ, ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏକ ମହାର୍ଗ ଦିନ। ଜାତି, ଧର୍ମ, ବର୍ଣ୍ଣ, ଦ୍ୱେଷ ତାର ନିର୍ବିଶେଷରେ ଆମ ଦେଶର ମୁକ୍ତି ସଂଗ୍ରାମର ମହାନ ଯୋଦ୍ଧାମାନେ ଯେଉଁ କଳ୍ପନା କରିଥିଲେ, ସମ୍ବିଧାନ ପ୍ରଣେତାମାନେ ଯେଉଁ କଳ୍ପନା ଏବଂ ଯେଉଁଠିକୁ ଲିପିବଦ୍ଧ କରି ରଖିଛନ୍ତି ଭାରତର ସମ୍ବିଧାନରେ, ସମସ୍ତଙ୍କର ଉତ୍ଥାନ ପାଇଁ ସଂକଳ୍ପବଦ୍ଧ ସଂକଳ୍ପ ନେବା ପାଇଁ ଇଏ ହେଉଛି ଏକ ପ୍ରତ୍ୟୟ ନେବାର ଦିନ। ଏବଂ ଆଜି ଓଡ଼ିଶା ବି ସାରା ଭାରତବର୍ଷ ଆଜି ଅଭିବୃଦ୍ଧିର ହାରରେ ସ୍ୱାଧୀନତା ପରଠାରୁ ଆଗେଇ ଆଗେଇ ଚାଲିଛି। ଓଡ଼ିଶା ବି ଆଜି ଅଗ୍ରଗତିର ଧାରାରେ ଏବଂ ଅଗ୍ରଗତିର ଶୀର୍ଷ ଧାରାରେ ଆଜି ଅଛି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନକୁ ସ୍କରଣ କରିବା ସହ ଶାନ୍ତି ଏକତା ପାଇଁ ଆହ୍ୱାନ ଦେଇଛନ୍ତି ବିଜେପି ସଭାପତି। ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ଶତପଥୀ, ଯତୀନ ମହାନ୍ତି, ଦଳର ବହୁ ନେତା ଉପସ୍ଥିତ ଥିଲେ। ଚାଷୀ, କୃଷକ, ଶ୍ରମିକ ଏବଂ ଯୁବ ସମାଜ, ମାମାନଙ୍କୁ, ଭଉଣୀମାନଙ୍କୁ, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ଏବଂ କ୍ରାନ୍ତିକାରୀ ପ୍ରଣାମ ଜଣାଉଛି। ଏବଂ ଇଏ ହେଉଛି 77ତମ ସ୍ୱାଧୀନତା ଦିବସ, ଫର୍ଷ୍ଟଲ ଅଫ୍ ଦ ସ୍ୱାଧୀନତା ଦିବସ। ଆମ ସମସ୍ତଙ୍କୁ ପ୍ରେରଣା ଦେଉ ଏବଂ ଆମ ସମସ୍ତଙ୍କୁ ସଠିକ ରାସ୍ତାରେ ମାର୍ଗଦର୍ଶନ କରୁ ଏବଂ ଯେଉଁ ଟର୍ଣ୍ଣିଂ ପଏଣ୍ଟରେ ଭାରତବର୍ଷ ପହଞ୍ଚିଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବାର୍ତ୍ତା ଦେଇଛନ୍ତି 2047 ଆମ ପାଇଁ 100 ବର୍ଷ ପୂର୍ତ୍ତି, ଭାରତବର୍ଷ ପାଇଁ ବିଶ୍ୱଗୁରୁ ଏବଂ ପରମ ବୈଭବଶାଳୀ ରାଷ୍ଟ୍ର କରିବା ପାଇଁ ଆଜି ଆମ ଦେଶ ସଂକଳ୍ପ ନେଉ। ଏ ସଂକଳ୍ପର ସ୍ୱାଧୀନତା ଦିବସ, ଏ ପ୍ରେରଣାର ସ୍ୱାଧୀନତା ଦିବସ, ଇଏ ସମସ୍ତଙ୍କୁ ଉତ୍ସାହପ୍ରଦ କଠିନ ପରିଶ୍ରମ କରିବା ପାଇଁ ସ୍ୱାଧୀନତା ଦିବସ ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା ପାଇଁ ଏ ସ୍ୱାଧୀନତା ଦିବସ। ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ସମେତ ବହୁ ଯୁବ ଛାତ୍ର ଓ ମହିଳା ନେତା ଉପସ୍ଥିତ ଥିଲେ। ସ୍ୱାଧୀନତା ଦିବସ ଉପଲକ୍ଷେ ଓଡ଼ିଶାର ସମସ୍ତ ଜନସାଧାରଣ ଏବଂ ଓଡ଼ିଶାର କୋଣ କୋଣରେ ଥିବା ମୋର କଂଗ୍ରେସ କର୍ମୀ, କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସ ପ୍ରେମୀ ବନ୍ଧୁମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ଏ ପବିତ୍ର ଦିନରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ଦେଶ ସ୍ୱାଧୀନ ହୋଇଥିଲା, ଅହିଂସା ମାଧ୍ୟମରେ ଯେଉଁ ଦେଶକୁ ସ୍ୱାଧୀନ କରି ଆଣିଥିଲେ ମହାତ୍ମା ଗାନ୍ଧୀ, ବହୁତ ମହାପୁରୁଷ ସେଥିରେ ବଳିଦାନ ଦେଇଥିଲେ। ପଣ୍ଡିତ ନେହେରୁଠୁ ଆରମ୍ଭ କରି ସୁଭାଷ ବୋଷଠୁ ଆରମ୍ଭ କରି ଲାଲା ଲଜପତ ରାୟଠୁ ଆରମ୍ଭ କରି ସର୍ଦ୍ଦାର ବଲ୍ଲଭଭାଇ ପଟେଲଠୁ ଆରମ୍ଭ କରି ବହୁତ ବଡ଼ ବଡ଼ ଲୋକମାନେ ମୌଳନା ଆଜାଦଠୁ ଆରମ୍ଭ କରି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ଆଜି ସେ ପବିତ୍ର ଦିନରେ ଯେଉଁ ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁ
ଯିଏକି ଫାଉଣ୍ଡେସନ ଦେଇଥିଲେ ଇଣ୍ଡିଆର ଡେଭଲପମେଣ୍ଟ କରିବା ପାଇଁ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଇଣ୍ଡଷ୍ଟ୍ରି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଯେଉଁ ଫାଉଣ୍ଡେସନ ଦେଇଥିଲେ, ଆଜି ଭାରତବର୍ଷ ଆଜି ସେହି ଜାଗାରେ ପହଞ୍ଚିଛି ଏକବିଂଶ ଶତାବ୍ଦୀରେ। ପଣ୍ଡିତ ନେହେରୁଙ୍କ ଯେଉଁ ଦୂରଦୃଷ୍ଟି ଥିଲା ସେଥିପାଇଁ ଆଜି ଭାରତ ବହୁତ ଷ୍ଟ୍ରଙ୍ଗ ହୋଇକରି ଆଗକୁ ବାହାରିଛି। ଇନ୍ଦିରା ଗାନ୍ଧୀଙ୍କ ସମୟରେ ଯେତେବେଳେ ସେ ଆସିଥିଲେ ଭାରତବର୍ଷର ବିଂଶ ସୂତ୍ର କାର୍ଯ୍ୟକ୍ରମ ଭାବରେ ସାରା ଭାରତବର୍ଷର ଗରିବ ଜନସାଧାରଣଙ୍କ ପାଇଁ ସେବା କରିବା ପାଇଁ ଗୋଟିଏ ଯୋଜନା।